दयाल हो दयाल हो दयाल। गतिर्वर्त प्रोपेष्ट ईश्वर पुरुषोत्तम आ ब्रह्म स्तंभ भृदत सद्गुरुस्तं नमस्तुते मुखं करति वाचलं पंगुलं गायतिगिरि जत्कृपा तमह वंदे परमानंद माधव परम दयाल जुग पुरुषोत्तम श्री श्री ठाकुर जगज्जननी विश्व कल्याणमय श्री श्री माँ बड़मा जुगाचार्य श्री श्री बड़दा परम पूज्यपा श्री श्री आचार्य देव ठाकुर परिवार समस्त अतुल चरण से आभूमि शतकोटी विनम्र प्रणाम निवेदन करे। आज भव्य सत्संग पूज्य संचालक सम्मान्य वैराग्य उपस्थित वरेण्य ऋतिक मंडली उपस्थित पवित्र पांचधरी कर्मीगण भक्तिमती मातृवर्ग एवं आवास सत्संग जो मैंने सुपयुक्त होती समस्त को मोर यथाज्य प्रणाम एवं भक्ति भरा प्रीति पुनरानंद जयपुर निवेदन करें। आज सत्ता संवर्धनी भव्य सत्संग जो मैंने भोग निवेदन कर आम समस्त सुक्त हबार अपूर्व सुजोग प्रिय परमंकर आतुल चरण से आपणकर अमृतमय आनंद वर्धन प्रीति मुखर जीवन प्रिय परमंकर आतुल चरण प्रार्थना करने आप जो मैंने सब युक्त होती शुद्ध अनुराग्र आकर्षण प्रति प्रत्येक जीवन रे निरवच्छिन्न लगे रहकर बोध भितर दे प्रत्येक जीवन रे सुख आसु शांति आसु सदा आसु जीवन तो ही पुनर्वार प्रार्थना जन जो आज दिवस टी एकांत रूपे एक भिन्न कारण ये मकर संक्रांति आम जानु जो उत्तरायण जो हुए भीतर दे अनेक किछे मानसिक प्रस्तुति मनिषर तेनाली समस्त को ये शुभेच्छा जनाओ कि सुख शांति आनंद रुहतु किंतु ये सुख शांति आनंद रहिबार उपाय हला से सुख शांति आनंद जे उत्स जे मंगल जे मूर्त प्रतीक जे तांकठारे मनीष निज को आत्मसमर्पण भीतर दे निरवच्छिन्न अतुट निशारे लगे रहबार आवेग भीतर दे और विधिटा को ये जीवन रे मूर्त करिवार फुटंत करिवार आवेग भीतर दे मनीष अनेकटा उपलब्धि करे अनेकटा उपभोग मध्य करे तेणु आज जो प्रसंग अच्छी भक्ति और भगवान तेणु ये जो भक्ति और भगवान भीतर यही आम जीवन रे गुरुत्वपूर्ण लगे कारण आम मानकर जीवन टाला गोटे मनीषर जीवन जहाँ को नरजन्म दुर्लभम जहाँ को कह जाए तेणु तथागत विज्ञान को देखिले जदि विज्ञान को गोटे आनालीटिकाल पॉइंट ऑफ व्यू रे जदि आमे आकु देखो ताहले जणा जाए कौन ना यूनिसेलुलर रो ये जो प्रोसेस ऑफ इवोल्यूशन भीतर दे कि हाईएस्ट मैनिफेस्टेशन जोटा हिचे सेटा हिचे मनीष ए मान फॉर्म जोटा कह जाए तेणु जिते बड़े मनीष आत्माटा जिते बड़े मनीष रूप से जिते बड़े आसे ये आत्मिक संवेगटा मनीषर उन्नत मान रही बोली मनीष तथागत भाव साधना जगत भीतर दे आध्यात्मिक जगत भीतर दे आम एक बुझू कि जदि आत्मिक उन्नति मनीषर घटे अर्थात क्रम विवर्तन धार भीतर दे जिते मनीष आसे ये मनीषर सब ये गोटे जिते गोटे मैनिफेस्टेशन हो पारे ये लिविंग एंटिटी सब हाईएस्ट मैनिफेस्टेशन है मान फॉर्म हाईएस्ट कहले ईश्वर भगवान जहाँ कह तेणु कह जाए गॉड हैज क्रिएटेड मैन आफ्टर हिज ओन इमेज तेणु मनीष जन्म तो आम मैंने पाई किंतु ये मनीष जन्म भीतर दे सब बड़ कथा है आम भितर गोटे चेतनार धारा अच्छी चेतनार धारा भीतर दे कौन हुए मनीष भितर से चैतन्य जागरण हुए बहुत इम्पोर्टेंट जिनस जेहेतु आम भितर से बाह्य इम्पल्स को नहीं
ବା ବାହ୍ୟ ଷ୍ଟିମୁଲସ୍କୁ ନେଇ ଆମ ଭିତରେ ରେସ୍ପନ୍ସେସ୍ କ୍ରିଏଟ୍ ହୁଏ। ଅର୍ଥାତ୍ ରେସ୍ପନ୍ସ ଅର୍ଥ କ'ଣ, ଆମ ଭିତରେ ଗୋଟେ ଶାଢ଼ା କ୍ରିଏଟ୍ ହୁଏ, ଆଉ ସେ ଶାଢ଼ା ଗୁଡ଼ାକ କ'ଣ କରେ, ଆମ ବ୍ରେନ୍ ସେଲ୍ରେ ଆମର ଯେଉଁ ମସ୍ତିଷ୍କ କୋଷ ଭିତରେ ଗୋଟେ ଗୋଟେ ଛାପ ସୃଷ୍ଟି କରେ, ଆଉ ସେଇ ଛାପ ନେଇକି କ'ଣ ହୁଏ, ଆମ ଭିତରେ ଆମେ ଗୋଟେ ଗୋଟେ ସେଇ ରକମର ଗୋଟେ ମଣିଷ ହେଇ ଗୋଟେ ଠାକୁର ବି କହୁଛନ୍ତି। ତେଣୁ ଯୋଉ ଭାବଟା ମୋ ଭିତରେ ଯେତେଟା ଘନୀଭୂତ ହେଇଛି, ସେଇ ରୂପ ନେଇକି ମୁଁ ଆଜି ଏ ସଂସାର ବା ସାମଗ୍ରିକ ଦୁନିଆକୁ ଉପଭୋଗ କରେ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମୁଁ ଯୋଉ ଭଳିଆ କର୍ମ କରେ ସେଇଭଳିଆ ଜୀବନଟି ମୋ ପାଖରେ ଆସିଥାଏ। ତେଣୁ ତ କୁହାଯାଏ ତୁମେ ଯଦି ସତ୍ରେ ସଂଯୁକ୍ତି ହୁଅ କି ସତ୍ରେ ଅତୁଠି ଯଦି ଲାଗି ରୁହ ପରମ ବ୍ରହ୍ମରେ ଯୁକ୍ତ ହବ, ଆଉ ଯଦି ଅସତ୍ ହେଇପଡ଼ ଆଉ ଏଇ ଅସତ୍ ହବାର ଭିତରେ ଦେଇ ଯଦି ସାମଗ୍ରିକ ପରିବେଶକୁ ଯଦି ତୁମେ ଅସତ୍ କରି ପକାଅ ତାହେଲେ ତୁମେ ଗୋଟେ ମୂଢ଼ ପାଲଟି ଯିବ। ଅର୍ଥାତ୍ ଆମର ଅସ୍ତିତ୍ୱଟା ଆଉ ସେ ଏକ୍ଜିଷ୍ଟାନ୍ସଟା, ସେଇ ଏକ୍ଜିଷ୍ଟାନ୍ସିଆଲିଜିମଟାକୁ ଆମେ ଅନୁଭବ କରିପାରିବାନି, ଉପଭୋଗ କରିପାରିବାନି ଆମ ଭିତରେ, ସେଇଟା ବିଲୁପ୍ତ ହେଇଯିବ। ତେଣୁ ଠାକୁରଙ୍କର ଯେଉଁ କଥା ଅଛି, ଭକ୍ତି ତୋର ଶକ୍ତି ଆଣେ, ବୁଦ୍ଧ ଆଣେ ତୋର ଜୟ, ଏଭଳି ଶକ୍ତି ଏଭଳି ଭକ୍ତି ବୁଦ୍ଧ ଛାଡ଼ ନା ହେବ ନାହିଁ ତୋର ଦେଖ, ଭକ୍ତି ତୋର ଶକ୍ତି ଆଣେ। ତେଣୁ ଏଇ ଶକ୍ତିଟା ମଣିଷର ଦରକାର, କାରଣ ମୁଁ ଯୋଉ କହୁଥିଲି ଯୋଉ ଆତ୍ମିକ ସମ୍ବେଗ ଅଛି, ଏଇ ଆତ୍ମିକ ସମ୍ବେଗ ଅର୍ଥାତ୍ ଯୋଉଟାକୁ ଆମେ ଆତ୍ମା ବୋଲି କହୁ, ଅର୍ଥାତ୍ ମୋର ଯୋଉ ଜୀବନ ଶକ୍ତି ଯୋଉ ଅଛି, ସେ ଜୀବନ ଶକ୍ତିଟା ଯେତେବେଳେ ଶରୀରକୁ ପାଏ ତା ଭିତରେ ଦେଇ ଆମମାନଙ୍କର ଏକ୍ସପ୍ରେସନ୍ ହୁଏ। ତେଣୁ ଏଇ ଯୋଉ ଆମ ଭିତରେ ଏକ୍ସପ୍ରେସନ୍ ଆସୁଛି, ଆମେ ଯୋଉ ଯୋଉ ଗୁଡାକୁ ଅନୁଭବ କରୁଛେ, ଉପଭୋଗ କରୁଛେ, କରିବାର ଆମ ଭିତରେ ଆଗ୍ରହ ଅଛି, ଯାହାକୁ ତଥାକଥିତ ଭାବେ ଜୀବନ ବୋଲି କୁହାଯାଏ, ସେଇଟି କ'ଣ ସମ୍ଭବ ଯେତେବେଳେ ଏଇ ଶରୀର ଆମ ଭିତରେ ଶରୀରକୁ ନେଇକି ଏ ଆତ୍ମାଟା ଚାଲେ। ତେଣୁ ଆତ୍ମାଟା ଚିର ଚଳଶୀଳ ଯାହାକୁ କୁହାଯାଏ। ତେଣୁ ତ କୁହାଯାଏ ଭକ୍ତି ତୋର ଶକ୍ତି ଆଣେ, ଏ ଜୀବନ ଶକ୍ତିଟା ମୋ ଭିତରେ ଜାଗ୍ରତ କରାଏ ସେଇ ଭକ୍ତି, ଭକ୍ତି ତୋର ଶକ୍ତି ଆଣେ, ବୋଧ ଆଣେ ତୋର ଜୟ, ଏଭଳି ଭକ୍ତି ବୋଧ ଛାଡ଼ନା ହେବ ନାହିଁ ତୋର କ୍ଷ ଠାକୁର ବୁଝେଇ ଦେଲେ। କାହିଁକି ନା ମଣିଷ ଭିତରେ ଯଦି ସେ ବୋଧ ଶକ୍ତିଟା ଜାଗ୍ରତ ନ ହୁଏ, ମଣିଷ ଯଦି ଇଷ୍ଟନିଷ୍ଟ ନ ହୁଏ, ତାହେଲେ କିନ୍ତୁ ମଣିଷର ଜୀବନଟା ସୁନ୍ଦର ହେଇଉଠେ ନା। ତେଣୁ କୁହାଯାଏ ଭକ୍ତି ହିଁ ସାଧନାରେ ସିଦ୍ଧି ଲାଭ କରିବାର ମୁଖ୍ୟ ଆବଶ୍ୟକ। ତେଣୁ ଭକ୍ତି ବିନା କେବେ କାହାରେ ସିଦ୍ଧି ବା ସଫଳ ହେବା ମଧ୍ୟ ସମ୍ଭବ ହୁଏ ନା। ତେଣୁ ଏ ଯୋଉ କହୁଥିଲି ଭକ୍ତି ତୋର ଶକ୍ତି ଆଣେ, ଏଇ ଯୋଉ ଶକ୍ତି ଟିକକୁ କ'ଣ କରେ, ଆମ ଭିତରେ ସେଇ ସିଦ୍ଧି ଆଣିଦେଇଥାଏ। ତେଣୁ ଭକ୍ତି ତୋର ଶକ୍ତି ଆଣେ, ବୋଧ ଆଣେ ତୋର ଜୟ, ଯଦି ଆମର ବୋଧ ଶକ୍ତିଟା ଜାଗ୍ରତ ନ ହୁଏ ତାହେଲେ କ'ଣ, ଏଇ ଜୀବନର ବନ୍ଧୁର ପଥରେ ଆମେମାନେ ଆମ ମାନଙ୍କର ବିଜୟ ପଥରେ ଆମେମାନଙ୍କର ଧ୍ୱଜାଟାକୁ କିନ୍ତୁ ଅନୁଭବ କରିପାରିବାନି। ତେଣୁ ଭକ୍ତି ତୋର ଶକ୍ତି ଆଣେ, ବୋଧ ଆଣେ ତୋର ଜୟ, ଏଭଳି ଭକ୍ତି ବୋଧ ଛାଡ଼ ନା ହେବ ନାହିଁ ତୋର କ୍ଷୟ ଠାକୁର, ଏ ଅମୋଘ ବାଣୀ ଆମକୁ ଦେଇଛି। ଆମର କୌଣସି ଅବସ୍ଥାରେ ମଧ୍ୟ କ୍ଷୟ ହବାନି, ଆମେ କୌଣସି ଅବସ୍ଥାରେ ମଧ୍ୟ ଡିଟୋରିଏଟ୍ ହବାନି, ଆମେ କୌଣସି ଅବସ୍ଥାରେ ମଧ୍ୟ ବିଧ୍ୱସ୍ତି ଆମମାନଙ୍କୁ କବଳିତ କରିପାରିବନି, କାରଣ ଏ ନିଷ୍ଠା ଅନୁରାଗ ଅନୁସରଣ ସହିତ ଯେତେ ଟିକିଏ ମଣିଷ ତାଙ୍କ ସହିତ ଯୁକ୍ତ ହବ, ଏଇ ନିରବଚ୍ଛିନ୍ନ ଯୁକ୍ତ ହବ, ମଣିଷ ସେଇ ଉପଭୋଗ କରିବ ତାଙ୍କର ଜୀବନକୁ ତାଙ୍କର ଐଶି ଆଶୀର୍ବାଦର ଭିତରେ। ତେଣୁ ତ ଠାକୁର କହିଛନ୍ତି ଭକ୍ତି ମାନେ ହିଁ ଭଜନ, କିନ୍ତୁ ଭଜନ ମାନେ ହିଁ ସେବା, ନିଷ୍ଠା ନିପୁଣ ଭଜନ ତାଇ ଅନ୍ତରର ବିଭା ଠାକୁର ବୁଝେଇ ଦେଲେ। ତେଣୁ ଭକ୍ତି ମାନେ ହିଁ ଭଜନ, ଏଇ ଭଜନ ମାନେ ହିଁ ସେବା, ଅର୍ଥାତ୍ ଯୋଉଠି ସେବା ସମ୍ବର୍ଦ୍ଧନା ମନୋଭାବ ନେଇ ମଣିଷ ଅପାପ ବିଦ୍ଧ ଭାବରେ ନିରବଚ୍ଛିନ୍ନତାର ସହିତ ତାଙ୍କ ସହିତ ଯୋଗଯୁକ୍ତ ହୁଏ, ସେଇ ଟିକକ ଠାକୁର ବୁଝେଇ ଦେଲେ ଏଇ ଭକ୍ତି। ତେଣୁ ଏଇ ଭକ୍ତି ଅର୍ଥ ଠାକୁର ସତ୍ୟାନୁସରଣରେ ମଧ୍ୟ ବୁଝେଇଛନ୍ତି, ଏଇ ସତ୍ରେ ସଂଯୁକ୍ତି ସହ ଏ ନିରବଚ୍ଛିନ୍ନ ଲାଗି ରହିବାର ଭାବଟିକୁ ଠାକୁର କହୁଛନ୍ତି ଭକ୍ତି। ସତ୍ ଅର୍ଥ କି ଯେ ଇଷ୍ଟ, ତାଙ୍କ ସହିତ ସଂଯୁକ୍ତି ସହ ଏ ନିରବଚ୍ଛିନ୍ନ ଭାବେ ଲାଗି ରହିବା, ତା ଯଦି ଭକ୍ତି ହୁଏ ତା ଅର୍ଥ ମଣିଷ ଇଷ୍ଟଙ୍କ ଠାରେ ଯେତିକି ଟିକିଏ ଯୁକ୍ତ ହେଇଛି, ଏଇ ଯୁକ୍ତ ହବାର ଏଇ ଯୋଗାବେଗଟା ମଣିଷର ଯେତିକି ତୀବ୍ର ହୁଏ ତାକୁ ହିଁ କୁହାଯାଏ ଭକ୍ତି। ତେଣୁ ତ କୁହାଯାଏ ଏ ଭକ୍ତି ଶବ୍ଦଟି ନିଷ୍ପନ୍ନ ହେଇଛି ଭଜ ଧାତୁରୁ ଆଉ କିନ୍ ପ୍ରତ୍ୟୟ ଯୋଗ କରି, ଅର୍ଥାତ୍ ଏଇ ଭଜ ଧାତୁର ଅର୍ଥ ହେଲା ଏଇ ଭଜନ ବା ସେବା ବା ଯାହାକୁ ଅନୁରାଗ କୁହାଯାଏ। ତେଣୁ ଏଇ ଯେଉଁଠି ଯେତିକି ଟିକେ ଯାହାର ଭଜନ କରାଯାଏ ତାଙ୍କ ପ୍ରତି ମଣିଷର ମଧ୍ୟ ସେତିକି ଟିକେ ଅନୁରାଗ ଆସିଥାଏ, ଅର୍ଥାତ୍ ଏଇ ଦୁଇଟାର ପରିପୂରକ, ଯୋଉଠି ଭଜନ ଆସେ ସେଇଠି ମଣିଷର ଅନୁରାଗ ଆସେ, ଯୋଉଠି ସେ ଅନୁରାଗ ସୃଷ୍ଟି ହୁଏ ତାଙ୍କର ସେବା କରିବାକୁ ଏଇ ପ୍ରାଣଟି ସେଇ ଦିଗରେ ହିଁ ଧାବିତ ହୁଏ। ତେଣୁ ତ କୁହାଯାଏ ଏଇ ଭକ୍ତି ଅର୍ଥ ଏଇ ଏଇ ଭଜନ ସେବା ଭିତରେ ଦେଇ ଏଇ ଅନୁରାଗର ଭିତରେ ଦେଇ
ଜୀବନଟାକୁ ଉପଭୋଗ୍ୟ କରିବାକୁ ହୁଏ। ତେଣୁ ସତ୍ରେ ସଂଲଗ୍ନ କରିବାକୁ ହିଁ ଭକ୍ତି କୁହାଯାଏ, ଯୋଉଟା ଠାକୁର ଆମକୁ ବୁଝେଇଛନ୍ତି। ତେଣୁ ତ ଠାକୁର କୁହନ୍ତି ଭଜନ ମାନେ ହିଁ ଏ ପ୍ରେଷ୍ଠ ଅନୁରାଗ ଅର୍ଥାତ୍ ପ୍ରେଷ୍ଠ ସେବା ଅନୁରାଗ ଭିତରେ ଦେଇ ଜୀବନକୁ ଉପଭୋଗ କରିବା। ତେଣୁ ମୁଁ କେତେଟା ତାଙ୍କୁ ଏ ସେବା ସମ୍ବର୍ଦ୍ଧନୀ ମନୋଭାବ ନେଇ କେତେଟା ଅପାପବିଦ୍ଧ ଭାବରେ ଯୁକ୍ତ ହୁଏ, ତା ଭିତରେ ଦେଇ ଏ ଜୀବନର ମାଧୁର୍ଯ୍ୟ ସେଟାକୁ ମଧ୍ୟ ମଣିଷ ଉପଭୋଗ କରେ। ତେଣୁ ଭକ୍ତି ଆଣିଥାଏ ଠାକୁର ବୁଝେଇଛନ୍ତି ଆମ ମାନଙ୍କର ଜ୍ଞାନ। ଯୋଉଠି ଭକ୍ତି ନାହିଁ ସେଇଠି ଜ୍ଞାନ ନାହିଁ। ଏଇ ଜ୍ଞାନ ଯୋଉଠି ଉଦ୍ରେକ ହୁଏ ଏଇ ଜ୍ଞାନ ଦ୍ୱାରା ହିଁ ସର୍ବଭୂତରେ ଆମ ମାନଙ୍କର ଆତ୍ମବୋଧ ହୁଏ। ଏଇ ସର୍ବଭୂତରେ ଆତ୍ମବୋଧ ହେଲେ ହିଁ ଆମ ଭିତରେ ଅହିଂସା ଆସେ। ଦେଖନ୍ତୁ ଏଇ ଯୋଉ ଆମ ଭିତରେ ଯୋଉ ଏଇ ପ୍ରବୃତ୍ତି ବୃତ୍ତି ପ୍ରବୃତ୍ତିର ଇନ୍ଧନ ଦେଖନ୍ତୁ କିଭଳି ଅବଦମିତ ହୁଏ ଭକ୍ତି ଭିତର ଦେଇ। କାରଣ ମୋ ଭିତରେ ଯେତେବେଳେ ସେଇ ସର୍ବଭୂତରେ ଯେତେବେଳେ ଆତ୍ମବୋଧ ଟିକେ ଜାଗ୍ରତ ହୁଏ ସେଇଟିକ ଆମ ମାନଙ୍କର ଅହିଂସା ବୋଲି ଠାକୁର ବୁଝେଇ ଦେଲେ। ତେଣୁ ଏଇ ଅହିଂସାରୁ ଆସେ ହିଁ ପ୍ରେମ। ତେଣୁ ବିଶ୍ୱାସ ଯୋଉଠି ଥାଏ ଅର୍ଥାତ୍ ବିଶ୍ୱାସ ଆସିଲେ ହିଁ ଅଟୋମେଟିକ ଆମ ଭିତରେ ଭକ୍ତି ଆସିଥାଏ। ବିଶ୍ୱାସ ଜିନିଷ ମୂଳତଃ ଭକ୍ତି ଠାକୁର ବୁଝେଇଦେଲେ। ଆପଣମାନେ ଜାଣନ୍ତି ସେ କଥାଟି, ସେଦିନ ଜଣେ ମା ଏଇ ନଦୀ ପାର ହେଇକି ଆସନ୍ତି, ସାଧୁଙ୍କର ଅନେକ କଥା ଶୁଣନ୍ତି, ସାଧୁ ଏମିତି କୋଉକୁ ଅନେକ ଭାବରେ ସମସ୍ତଙ୍କୁ ଉଦ୍ଦୀପ୍ତ କରନ୍ତି। ଦିନେ କୁହନ୍ତି ଯଦି ପ୍ରଭୁଙ୍କ ଠାରେ ସେଭଳି ନିଷ୍ଠା ଅନୁରାଗ ଥାଏ ତାହେଲେ କଣ ହୁଏ ସେଇ ଗଭୀର ବିଶ୍ୱାସର ଭିତର ଦେଇ, ଅର୍ଥାତ୍ ଏ ବିଶ୍ୱାସଟା ଯେତେବେଳେ ଗଭୀର ହେଇ ଉଠେ ତା ଭିତରେ ସେ ଭକ୍ତିଭାବଟା ଜାଗ୍ରତ ହୁଏ। ତେଣୁ ସେଦିନ ସାଧୁ କହୁଥାନ୍ତି ଏ ଗଭୀର ବିଶ୍ୱାସର ଭିତର ଦେଇ ଏ ଭକ୍ତିର ଭିତର ଦେଇ କଣ ହୁଏ ତାଙ୍କୁ ଯେତେବେଳେ ମଣିଷ ନାମ କରିକି ଯାଏ ଏ ନଦୀ ଉପରେ ଚାଲି ଚାଲି ମଣିଷ ନଦୀ ପାର ହେଇଯାଏ, ସେ ମା ଟିକକୁ ଶୁଣିକି ତାଙ୍କ ଭିତରେ ଗୋଟେ ଏଭଳି ଭାବର ସ୍ପନ୍ଦନ ସୃଷ୍ଟି ହେଇଛି। ଯୋଉ ମା ନୌକା ପାର ହେଇକି ନଦୀରୁ ଏପାରିରୁ ସେପାରକୁ ଆସିଥିଲେ ସେ ସାଧୁଙ୍କର ଏଇ ଟିକକ କଥା ତାଙ୍କ ଭିତରେ ଏଭଳି ସ୍ଫୁରଣ ଜାଗ୍ରତ କରିଥିଲା, ଏଭଳି ଆତ୍ମିକ ଚେତନାର ଉଦ୍ରେକ କରିଥିଲା, ଯାହାଦି ମା ଦିନେ ଏଭଳି ଅବସ୍ଥା ହେଇଛି। ସାଧୁ ସେଦିନ ତାଙ୍କର ମନ୍ତବ୍ୟ ସାରିଛନ୍ତି, ସାଧୁ ଆଉ ମା ଦି ଜଣ ମିଶି ସେଇ ନଦୀ ପାଖକୁ ଯାଉଛନ୍ତି। ସେଇ ମା ଜଣଙ୍କ କଣ କରିଛନ୍ତି ସାଧୁକୁ କହୁଛନ୍ତି ଚାଲନ୍ତୁ ନା ଏଇ ନଦୀ ପାର ହେଇକି ଚାଲି ଚାଲି ପଳେଇବା, ନୌକାକୁ ଅପେକ୍ଷା କରିବାନି। ସାଧୁ କିନ୍ତୁ ଅବାକ୍, କାରଣ ଚଳନ ଚରିତ୍ର ଯାହାର ସେ ଇଷ୍ଟ ରଙ୍ଗିଣୀ ନୁହେଁ, ମଣିଷ କିନ୍ତୁ ଗୋଟେ ବୃତ୍ତି ରଙ୍ଗିଣୀ ମଣିଷ। ମଣିଷ ଅନେକ ଭଲ କଥା କୁହେ କିନ୍ତୁ ଏଇ ଅନ୍ତର ଆଭାଟା ଯଦି ତାଙ୍କୁ ଯଦି ସ୍ଫୁରଣ କରେ ନା, ତାଙ୍କୁ ଯଦି ପାଳନ କରେ ନା, ତାଙ୍କୁ ଯଦି ପ୍ରତିଫଳନ କରେ ନା, ସବୁ କିଛି ବ୍ୟର୍ଥତା। ସେଦିନ ସାଧୁଙ୍କର ସେଇ ଅବସ୍ଥା ହେଇଥିଲା, ସେଇ ମା ଜଣକ ଏଇ ଗଭୀର ବିଶ୍ୱାସ ଗଭୀର ଭକ୍ତିର ଭିତର ଦେଇ ଏ ଯୋଉ ଏକ ଭକ୍ତିର ବୈଶିଷ୍ୟତାର କଥା କୁହାଯାଏ, ଏଇ ଅଚ୍ୟୁତ ଇଷ୍ଟ ନିଷ୍ଠାର ଭିତର ଦେଇ ଏଇ ଭଲ ପାଇବାର ଆବେଗ ଭିତର ଦେଇ କଣ ହେଇଛି, ମା ଜଣକ କିନ୍ତୁ ସେଇ ପ୍ରଭୁଙ୍କୁ ମନେ ମନେ ତାଙ୍କର ସ୍ମରଣ କରି ଏଇ ନଦୀଟାକୁ ଚାଲି ଚାଲି ପାର ହେଇଯାଉଛନ୍ତି। ସାଧୁ ଜଣଙ୍କ କିନ୍ତୁ ଯାଇପାରୁନାହାନ୍ତି। କାରଣ କଣ, ଏଇ ମଣିଷ ବାକ୍ଚାତୁରୀ କରେ, ଅନ୍ତରରେ ବିଭାଟା କିନ୍ତୁ ସେଇ ଇଷ୍ଟନିଷ୍ଟର ଉଦାମ ନେଇ ଚାଲିପାରେ ନା। ସେଥିପାଇଁ ମଣିଷ ବୋଧ ହୁଏ ଏଇ ଜୀବନଯାତ୍ରାର ବନ୍ଧର ପଥରେ ଅନେକ ଅନେକ ଘାତ ପ୍ରତିଘାତ ଆମ ପ୍ରତ୍ୟେକଙ୍କୁ ସହ୍ୟ କରିବାକୁ ପଡେ। ତେଣୁ ଠାକୁର ଆସିଛନ୍ତି ଆମ ମାନଙ୍କର ଏଇ ଆତ୍ମିକ ସ୍ତରର ଉନ୍ନୟନ କରିବା ପାଇଁ, ଆମର ଆତ୍ମିକ ସ୍ତରକୁ ପ୍ରୋଗ୍ରେସିଭ ବିକମିଂ ପଥରେ ନେଇ ଜୀବନକୁ ସାମ୍ୟ କରିବା ପାଇଁ, ଜୀବନକୁ ସୁନ୍ଦର କରିବା ପାଇଁ, ଜୀବନକୁ ପ୍ରତୁଳଦୀପ୍ତ କରିବା ପାଇଁ, ଜୀବନକୁ ବାସ୍ତବ ରୂପରେ ଉପଭୋଗ କରିବା ପାଇଁ। ତେଣୁ ଠାକୁର ଏଭଳି କିଛି କଥା କହିନାହାନ୍ତି ଯାହା ସେ କରିପାରନ୍ତି ଆମେ କରିପାରୁନା। ଆମେ ଏଇଥିପାଇଁ କରିପାରୁନା ଆମ ଭିତରେ ବୃତ୍ତି ପ୍ରବୃତ୍ତିର ସଂଘାତ ଦେଖାଯାଏ, ଆମ ଭିତରେ ହନ ଅଛି। ତେଣୁ ବିଶ୍ୱାସ ଯେତେବେଳେ ପକ୍କା ହେଇଯାଏ ସେତେବେଳେ କିନ୍ତୁ ମଣିଷର ଭକ୍ତି ଟିକକ ଏଇ ଜାଗ୍ରତ ହେଇଉଠେ, ଏଇ କନିଷ୍ଠ ଅଚ୍ୟୁତ ଉଦାମ ଆକୃତି ଭିତର ଦେଇ ତାଙ୍କୁ ମଣିଷ ତାଙ୍କୁ ଆପଣାର କରିପାରେ। ଦେଖନ୍ତୁ କେତେ ସୁନ୍ଦର କଥା। ତେଣୁ ଏଇ ଯୋଉ ଭକ୍ତିର କଥା କୁହାଯାଏ, ଏ ଭକ୍ତି ଯେତେବେଳେ ଏକନିଷ୍ଠ ହୁଏ ସେତେବେଳେ କଣ ହୁଏ ମଣିଷର ଭକ୍ତିଟା ଅବ୍ୟଭିଚାରିଣୀ ଭକ୍ତି ହୁଏ, କିନ୍ତୁ ଭକ୍ତି ଯେତେବେଳେ ବ୍ୟଭିଚାରିଣୀ ହେଇଯାଏ ଅର୍ଥାତ୍ ବହୁନିଷ୍ଠ ହୁଏ, ଏଇ ବହୁନୈଷ୍ଠିକ ହେବା ଭିତରେ ଦୁଇ ବୁଝେଇଦେଲେ ବହୁନୈଷ୍ଠିକ ହୃଦୟରେ ଏଇ ପ୍ରେମ ଭକ୍ତିର ସ୍ଥାନ ନାହିଁ, ଭକ୍ତି ଆଦୌ ଆସିପାରେ ନା ଠାକୁର ବୁଝେଇଛନ୍ତି। କାହିଁକି ନା ଯେତେବେଳେ ମଣିଷଟି ବହୁନୈଷ୍ଠିକ ହେଇଯାଏ ତା ଅର୍ଥ କଣ, ମୋ ଭିତରେ ଏଇ ଅନେକ ଦେବାଦେବୀଙ୍କୁ ପୂଜା କରିବାର ଗୋଟେ ଆବେଗ ସୃଷ୍ଟି ହୁଏ। ଏ ଅନେକ ଦେବାଦେବୀଙ୍କୁ ପୂଜା କରିବାର ଅର୍ଥ କଣ, ଏ ବୃତ୍ତି ପ୍ରବୃତ୍ତି ରଙ୍ଗେ ହେଇଯାଉଥିବା, ଏ ବୃତ୍ତି ପ୍ରବୃତ୍ତିକୁ ମୁଁ ପୋଷଣ ଦେବା, ତା ଭିତରେ କିନ୍ତୁ ଏ ଜୀବନଟା ମଣିଷର ସୁନ୍ଦର ହୁଏ ନା, ତା ଭିତରେ ଦେଇ କିନ୍ତୁ ମୁଁ ଉପଭୋଗ୍ୟ ହେଇଉଠେ ନା ଠାକୁର ବୁଝାଉଛନ୍ତି। ତେଣୁ ଏଇ ଏଇ ଯୋଉ ଏକନିଷ୍ଠ ଭକ୍ତି ଭିତର ଦେଇ ଏ ଭକ୍ତିରା ଯେତେବେଳେ ସେ ଏକକୁ ଭଲ ପାଏ, ସେ ପ୍ରେମୀଙ୍କୁ ଭଲ ପାଏ, ଜୀବନର ଯିଏ ମୁଖ୍ୟ
ଜୀବନର ଯେ ଏକାନ୍ତ ତାଙ୍କୁ ନେଇ ଯେତେବେଳେ ମୁଁ ମତୱାଲ ହେଇ ଉଠେ ଏ ସାମଗ୍ରିକ ଦୁନିଆଟା ସୁନ୍ଦର ଲାଗେ କାରଣ ଏ ବାସ୍ତବ ବୋଧରେ ମୋ ଭିତରେ ଜାଗ୍ରତ ହୁଏ ତାଙ୍କର ପ୍ରତ୍ୟେକ କଥା ପ୍ରତ୍ୟେକ କଥାର ସ୍ମରଣଟା ମୁଁ ପ୍ରତ୍ୟେକ ଅବସ୍ଥା ଭିତରେ ଦେଇ ମୋ ପ୍ରତ୍ୟେକ ଚେତନା ଭିତରେ ଦେଇ ତାକୁ ସାର୍ଥକ ବିନାୟିତ ରୂପ ଦେବାର ମୋ ଭିତରେ ଗୋଟେ ଗଭୀର ଆକୃତି ସୃଷ୍ଟି ହୁଏ ଦେଖନ୍ତୁ ଇଏ ହେଲେ ପ୍ରିୟ ପରମ ପୁରୁଷୋତ୍ତମ ଯିଏ ବୁଝେଇ ପାରନ୍ତି ଏ ଭକ୍ତିଟିକ କଣ ହେଇପାରେ କିନ୍ତୁ ଆମେ ଶାସ୍ତ୍ରରେ ବହୁତ କଥା ଶୁଣିଛେ ଯୋଉ ନବୋଦା ଭକ୍ତିର କଥା ମଧ୍ୟ ଆମେ ଶୁଣୁ ତା ଅର୍ଥ କଣ ଯୋଉ ନବୋଦା ଭକ୍ତି ଭିତରେ ଅନେକ ଜିନିଷ ଅଛି ଆପଣମାନେ ତ ପ୍ରାୟ ଜାଣନ୍ତି ଏଇ ସାଧୁସଙ୍ଗ କରିବା ଗୋଟାଏ ଜିନିଷ ଆଉ ଗୋଟେ ହେଲା ଇଷ୍ଟଙ୍କ କଥା ଶ୍ରବଣ କରିବା ତାକୁ ମନନ କରିବା ଆଉ ସମସ୍ତ ମାନ ଅଭିମାନକୁ ତ୍ୟାଗ କରିବା ଆଉ ଦୃଢ ବିଶ୍ୱାସ ସହିତ ଇଷ୍ଟ ନାମଟାକୁ ଜପ କରିବା କାରଣ ଇଷ୍ଟ ନାମ ଯେତେବେଳେ ଜପ କରେ ମଣିଷ ଇଷ୍ଟ ତପା ହେଇ ଉଠେ ଇଷ୍ଟଙ୍କ ଠାରେ ଅକପଟ ଗୁଣ କୀର୍ତ୍ତନ କରିବା ଏଇ ଗୁଣ କୀର୍ତ୍ତନ ଅର୍ଥ କଣ ଏଇ ଗୁଣଟାକୁ ମୁଁ ଭିତରେ ଆପ୍ତି କରିବା ଏଇ ଏଇ ଯୋଉ ନିରଙ୍କାର ସଦାଚାରୀ ବିନ ହେଇ ଉଠିବା ଏଇ ଯୋଉ ନବୋଦା ଭକ୍ତି ଭିତରେ ଆସେ ସାଧୁଜନଙ୍କ ସେବା କରିବା ସର୍ବତ୍ର ଇଷ୍ଟମୟ ହୋଇ ରହିବା ଏଇ ଜିନିଷ ଗୁଡାକ ଏଇ ଯୋଉ ମଣିଷ ଯେତେବେଳେ ସର୍ବଦା ଇଷ୍ଟମୟ ହେଇକି ରୁହେ ଅର୍ଥାତ ମଙ୍ଗଳକୁ ବି ମଣିଷ ଆମନ୍ତ୍ରଣ କରିଥାଏ ଆଉ ସର୍ବଦା ଆନନ୍ଦିତ ରହିବା ଭିତରେ ଦେଇ କାହାରି ଦୋଷ ନ ଦେଖିବା ଭିତରେ ଦେଇ ଠାକୁର ଯେ କୁହନ୍ତି ଏଇ ଦୋଷଦର୍ଶୀ ହୁଅ ନା ସେଇ ସେଇଟା ମଧ୍ୟ ଏଇ ଯୋଉ ନବୋଦା ଭକ୍ତି ଭିତରେ ଦେଇକି ଆସିଥାଏ ଆଉ ଗୋଟେ ହେଲା ସରଳ ବ୍ୟବହାର ଆଉ ଅଚଳ ରହିବା ଦେଖନ୍ତୁ ତେଣୁ ଅନେକ ପ୍ରକାର ଭକ୍ତି ହେଇପାରେ କିନ୍ତୁ ଠାକୁର କହୁଛନ୍ତି ଏଇ ସତ୍ରେ ନିରବଚ୍ଛିନ୍ନ ଲାଗି ରହିବା ହିଁ ଭକ୍ତି ତେଣୁ ଏଇ ଯୋଉ ଭକ୍ତିର ଯେତେ ଏଇ ଯୋଉ ଯେତେ ଗୁଡା ଅଛି ଏଇ ଯୋଉ ଚାରି ପ୍ରକାର ଯୋଉ ଭକ୍ତ ଯୋଉ ଅଛି ଯୋଉ କୁହାଯାଏ ଆର୍ତ ଜିଜ୍ଞାସୁ ଆଉ ଅର୍ଥାତ୍ ଆଉ ଯୋଉ ଜ୍ଞାନୀ ଯାହାକୁ କୁହାଯାଏ ସବୁଠାରୁ ବଡ଼ ଜିନିଷ ହେଲା କି ସର୍ବଶ୍ରେଷ୍ଠ ଭକ୍ତ ହେଲା ଯୋଉମାନେ ଜ୍ଞାନୀ ଅର୍ଥାତ୍ ଯାହା ଭିତରେ ଭକ୍ତିଟା ସେଇ ରକମର କଣ୍ଡେନ୍ସ ହେଇଛି ତାର ଭିତରେ ସେ ବାସ୍ତବ ଜ୍ଞାନ ସେଇ ରକମର ହେଇଛି ଆଉ ସେହି ଜ୍ଞାନୀ ଠାକୁର ମଧ୍ୟ କୁହନ୍ତି ତେଣୁ ଭକ୍ତ ହିଁ ପ୍ରକୃତ ଜ୍ଞାନୀ ଜ୍ଞାନ ବିହୀନ ଜ୍ଞାନ ବାଚକ ଜ୍ଞାନ ମାତ୍ର ଠାକୁର ସତ୍ୟାନୁସାରରେ ବୁଝେଇ ଦେଲେ କାରଣ ଏ ପ୍ରକୃତ ଭକ୍ତି ହିଁ ଯାହା ପାଖରେ ଥାଏ ସେ ମଣିଷ ହିଁ ଜାଜଞ୍ଜୈତ୍ର ହେଇ ଉଠେ ତେଣୁ ତ କୁହାଯାଏ ତେ ସଂଜ୍ଞାନୀ ନିତ୍ୟ ଯୁକ୍ତ ଏକ ଭକ୍ତିରେ ବଶିଷ୍ୟତେ ଯାହାକୁ କୁହାଯାଏ ତେ ସଂଜ୍ଞାନୀ ନିତ୍ୟ ଯୁକ୍ତ ଅର୍ଥାତ୍ ଯିଏ ତାଙ୍କ ସହିତ ଯୁକ୍ତ ହୁଏ ଯିଏ ତାଙ୍କ ସହିତ ଯୁକ୍ତ ହେବାର ଏ ଯୋଗାଭ୍ୟକ୍ତ ଯାହା ଭିତରେ ସତ ଥାଏ ସେଇ ଯୋଉ ସେଇ ଏ ସଂଜ୍ଞାନୀ ନିତ୍ୟ ଯୁକ୍ତ ଏକ ଭକ୍ତିରେ ବଶିଷ୍ୟତେ ଅର୍ଥାତ୍ ଏଇ ଏକ ଭକ୍ତିରେ ବଶିଷ୍ୟତର ଅର୍ଥ ହେଲା ଅକାଟ୍ୟ ଇଷ୍ଟ ନିଷ୍ଠା ଏ ସ୍ପିରିଚୁଆଲ ହାଇଜିନ୍ ଯାହାକୁ ଆଧ୍ୟାତ୍ମିକ ସଦାଚାର ବୋଲି ଠାକୁର ବୁଝାନ୍ତି ଏକ ଭକ୍ତିରେ ବଶିଷ୍ୟତେ କିନ୍ତୁ ଭକ୍ତିଟା ଏକଠାରେ ଲାଗି ରହିବାର ଆବେଗ ଭକ୍ତି ଏଇଆ ନୁହଁ ଆଜି ଏଇ ଏଇ ଠାକୁରଙ୍କୁ ପୂଜା କଲି କାଲି ଆଉ ଜଣେ ଠାକୁରଙ୍କୁ ପୂଜା କଲି କାଲି ଆଉ ଗୋଟେ ମୋର ମୋର ଲାଳସନୀ ଆଉ ଜଣଙ୍କୁ ଭଲ ପାଇବି ସେଇଠି ଭକ୍ତିଟା ଠାକୁର କହୁଛନ୍ତି ବହୁ ନୈଷ୍ଟିକ ହୋଇଯାଏ ବ୍ୟଭିଚାରିଣୀ ହେଇଯାଏ ଯୋଉଠି ଭକ୍ତିଟା ବ୍ୟଭିଚାରିଣୀ ହେଇଯାଏ ସେଇଠି ମଣିଷଟା ସୁସଙ୍ଗତ ହେଇ ଉଠେ ନା ତେଣୁ ତ ଠାକୁର କହୁଛନ୍ତି ଭକ୍ତି ଯୋଉଠି ବ୍ୟଭିଚାରିଣୀ ହେଇଯାଏ ମଣିଷ କିନ୍ତୁ ଗୋଟେ ବାସ୍ତବ ବୋଧ ନେଇ ଚାଲିପାରେ ନା କାରଣ ତା ଭିତରେ ଏଇ ଅବାସ୍ତବ ଚିନ୍ତାଧାରା ଆସେ ତେଣୁ ଠାକୁର କୁହନ୍ତି ଭକ୍ତି ଯେଉଁଠି କ୍ଷଣଭଙ୍ଗୁର ଭକ୍ତି ଯୋଉଠି ଅଶ୍ରୟପନ୍ତି ତପ ବୋଧ ବ୍ରହ୍ମ ଜ୍ଞାନ ତପ ଅର୍ଥାତ୍ ତପସ୍ୟା ବୋଧ ଅର୍ଥାତ୍ ମୋର ବୋଧ ଶକ୍ତି ବ୍ରହ୍ମ ଜ୍ଞାନ ଅର୍ଥାତ୍ ବିସ୍ତାରର ଜ୍ଞାନ ତପ ବୋଧ ବ୍ରହ୍ମ ଜ୍ଞାନ ମଧ୍ୟ ତାର ମିଥ୍ୟା ଠାକୁର ବୁଝେଇ ଦେଇଛନ୍ତି ତେଣୁ ଭକ୍ତିଟା କୋଉ ରକମର ହବା ଦରକାର ତେଣୁ ଭକ୍ତିଟା ସେ ଏକ ପାଇଁ ସେ ପ୍ରିୟ ପରମଙ୍କ ପାଇଁ ଇଏ ସର୍ବଶ୍ରେଷ୍ଠ ପୁରୁଷୋତ୍ତମ ପ୍ରିୟ ପରମ ମଣିଷର ଏକାନ୍ତ ଯେ ସତ୍ୟ ମଣିଷର ଏକାନ୍ତ ଯେ ପଥ ମଣିଷର ଏକାନ୍ତ ଯେ ଗନ୍ତବ୍ୟ ତାଙ୍କୁ ନେଇ ମଣିଷଟା ମତୁଆଲ ହେଇ ଉଠିବା ଦରକାର ହି ସୁଡ୍ ବି ୱାଇନ୍ ଅଫ୍ ମାଇ ଲାଇଫ୍ ହି ସୁଡ୍ ବି ଇଲିଗ୍ଜର୍ ଅଫ୍ ମାଇ ଲାଇଫ୍ ଚିନ୍ତା ଚେତନା ପ୍ରତ୍ୟେକ ଅବସ୍ଥା ଭିତରେ ତାଙ୍କୁ ପ୍ରତିଫଳନ କରିବି ତାଙ୍କୁ ପରିପୂରଣ କରିବି ତାଙ୍କୁ ତୃପ୍ତ କରିବି ଏଇ ଯୋଉ ପିପାସୁ ଯେତେବେଳେ ମନଟିକ ହେଇ ଉଠେ ଏଇ ମନଟା ଯେତେବେଳେ ଷୋଳଣା ତାଙ୍କର ହେଇଯାଏ ଏଇ ମଣିଷଟି ଇଷ୍ଟନିଷ୍ଠ ହେଇ ଉଠେ ସେଇ ମଣିଷଟି ଏକ ଭକ୍ତିରେ ବଶିଷ୍ୟତେ ସେଇ ମଣିଷଟି ଉଦାମ ଆକୃତି ନେଇ ଇଷ୍ଟନିଷ୍ଠରେ ଅମୋଘ ହେଇ ଚାଲିପାରେ ତାକୁ ହିଁ କୁହାଯାଏ ଆଧ୍ୟାତ୍ମିକ ସଦାଚାର ତାକୁ ହିଁ କୁହାଯାଏ ସ୍ପିରିଚୁଆଲ ହାଇଜିନ୍ ତେଣୁ ଏଇ ଯୋଉ ଯେତେବେଳେ ମଣିଷ ଅବିଶ୍ୱାସୀ ହୁଏ ଯେତେବେଳେ ମଣିଷ ବହୁ ନୈଷ୍ଠିକ ହେଇ ଉଠେ ତା ଭିତରେ ଭକ୍ତି ଆସିପାରେ ନା ଠାକୁର କହୁଛନ୍ତି ତେଣୁ ତ ଠାକୁର ସତ୍ୟାନୁସାରରେ ବୁଝେଇଛନ୍ତି ଆମକୁ ଭକ୍ତିର ଅସ୍ମିନ୍ କାଳେ କୌଣସି ପ୍ରକାର ଦୁର୍ବଳତା ହିଁ ନାହିଁ ଯୋଉଠି ଦୁର୍ବଳତା ନାହିଁ ସେଇଠି ସବଳ ମନ
ଯୋଉଠି ଦୁର୍ବଳତା ନାହିଁ ସେଠି ଏକନିଷ୍ଠ ଉଦାମ ଆକୃତି ଭିତର ଦେଇ ଇଷ୍ଟ ପ୍ରେଷ୍ଟଙ୍କ ସେବା ସମ୍ବର୍ଦ୍ଧନା ମନୋଭାବ ନେଇ ମଣିଷଟି ଅପାପ ବିଦ୍ଧ ଭାବରେ ଯୋଗଯୁକ୍ତ ହୁଏ ପ୍ରିୟ ପରମ ଆମକୁ ବୁଝେଇଛନ୍ତି। ତେଣୁ ଏଇ ଭାବଟା ଆମ ଭିତରେ ଜାଗ୍ରତ କରିବାକୁ ହୁଏ। କାରଣ କହୁଥିଲି ମଣିଷ ଜନ୍ମ ଦୁର୍ଲଭଂ, ଏଇ ଜନ୍ମରେ ଆମେ ମଣିଷ ହେଇଛେ, ଆମେ ଜାଣେ ନା ଆମ ପରଜନ୍ମ କଣ, ଆମେ ଜାଣେ ନା ଆମ ପୂର୍ବ ଜନ୍ମ କଣ। ତେଣୁ ମଣିଷ ଯେତେ ଟିକିଏ ଏଇ ଆତ୍ମିକ ଉନ୍ନତିର ପଥରେ, ଯେତେ ଟିକିଏ ଏଇ ଜୀବନ ସମ୍ବେକକୁ ପ୍ରୀତି ସମ୍ବେକ ସହିତ ସାମଞ୍ଜସ୍ୟ ନେଇ, ଯେତେ ଟିକିଏ ଏଇ ନାମୀଙ୍କ ସହିତ ନାମର ଏଇ କମ୍ପନ ଭିତର ଦେଇ, କର୍ମର ପ୍ରେରଣା ଭିତର ଦେଇ, ଇଷ୍ଟନିଷ୍ଟ ଏଇ ଉଦାମ ଆକୃତି ଭିତର ଦେଇ ଯେତେ ଟିକିଏ ଚାଲିବ, ମୋର ଆଗାମୀ ଜୀବନ ମଧ୍ୟ ତଦନୁରୂପ ହୁଏ। କାରଣ ବିଜ୍ଞାନ ମଧ୍ୟ କୁହେ ଏଭ୍ରି ଆକ୍ସନ ଦେର୍ ଇଜ୍ ଇକ୍ୱାଲ ଆଣ୍ଡ ଅପୋଜିଟ୍ ରିଆକ୍ସନ। ମୁଁ ଯୋଉ ଭଳିଆ କୁହେ, ଯୋଉ ଭଳିଆ କରେ, ସେଇଭଳିଆ ମୋର ଜୀବନ ହେଉଥିବା ଦରକାର। କାରଣ ଲାଇଫ ଗୋଟେ ବୁମେରାଙ୍ଗ, ମୁଁ ଯାହା ଦିଏ ତାହିଁ ମୋତେ ମିଳିଥାଏ। ମୁଁ ଯଦି ଅମଙ୍ଗଳ, ମୁଁ ଯଦି ଅସତକୁ ଯଦି ଆଶ୍ରୟ କରେ, ଅସତର ଜୀବନ ହେଇଉଠେ, ବିଭତ୍ସ ହେଇଉଠେ, ଏଇ ମଣିଷଟା ବିକୃତ ହେଇଉଠେ। ମଣିଷ ଏଇ ଆଧ୍ୟାତ୍ମିକ ଜଗତରେ ମଧ୍ୟ ତାର ତାର ଯୋଉ ଏକ୍ଜିଷ୍ଟାନ୍ସଟାକୁ ଅନୁଭବ କରିପାରେ ନା। ତେଣୁ ପ୍ରିୟ ପରମ ଆସିଛନ୍ତି, ବୁଝେଇଛନ୍ତି ଏ ଭକ୍ତିଟା କୋଉ ରକମର ହବା ଦରକାର। ଭକ୍ତି ଭିତର ଦେଇ ମଣିଷ ଏଇ ଇଷ୍ଟଙ୍କୁ, ଏଇ କ୍ରେଷ୍ଟଙ୍କୁ ଜୀବନରେ ମୁଖ୍ୟ କରିଚାଲେ। ତେଣୁ ଭକ୍ତିର ପ୍ରଥମ ଉପାଦାନ ହେଲା, ଠାକୁର ବୁଝେଇଦେଲେ, ଏଇ ପ୍ରେମ। ତେଣୁ ପ୍ରେମ ଯୋଉଠି ଅଛି ଭକ୍ତି ସେଇଠି ଅଛି, ଯୋଉଠି ପ୍ରେମ ନାହିଁ ସେଇଠି ଭକ୍ତିର ମଧ୍ୟ କୌଣସି ସ୍ଥାନ ନାହିଁ, ଠାକୁର ବୁଝେଇଛନ୍ତି। ତେଣୁ ଏଇ ଭକ୍ତି ଭିତର ଦେଇ ମଣିଷ କଣ ହୁଏ, ତାଙ୍କଠାରେ ଯୁକ୍ତ ହୁଏ, ତାଙ୍କଠାରେ ନିରବଚ୍ଛିନ୍ନ ଏଇ ଭାବ ମଣିଷର ସୃଷ୍ଟି ହୁଏ। ଏ ନିରବଚ୍ଛିନ୍ନ ଭାବ ଭିତର ଦେଇ କଣ ହୁଏ, ମଣିଷ ଏଇ ଆଧ୍ୟାତ୍ମିକ ଜଗତରେ, ଏଇ ସାଧନାର ଜଗତରେ, ଏଇ ଜୀବନକୁ ଉପଭୋଗ କରିବାର ଏଇ ଯୋଉ ପଥ ଭିତର ଦେଇ ତାର ଜୀବନଟା ଅନେକାଂଶରେ ଉପଭୋଗ୍ୟ ହେଇଥାଏ। ଆପଣମାନେ ଜାଣନ୍ତି ସେ ଅନନ୍ତ ମହାରାଜଙ୍କର କଥା, ଅନନ୍ତ ମହାରାଜ ଏକନିଷ୍ଠ ଭକ୍ତ ଥିଲେ ଠାକୁରଙ୍କ, ଆମେ ଜାଣୁ ତାଙ୍କ ଭିତରେ ଗୁରୁନିଷ୍ଠ ଅକାଟ୍ୟ ଥିଲା। ଆଶ୍ରମରେ ଏଭଳି ଏକ ଅବସ୍ଥା ହେଇଛି, ଶୁଣିଛି ଯୋଉ ଡାକ୍ତରଖାନା ଥାଏ, ଯୋଉ ଡାକ୍ତରଖାନା ଥାଏ ତାର ପଛପଟରେ ଗୋଟେ ମଲା ଗୋରୁର ଗୋଟେ ହାଡ ଟିକକ ପଡିଥାଏ। ଯେତେବେଳେ ଏହି ହାଡ ଟିକକ ପଡିଥାଏ ସେଥିରୁ ଅନେକ ଭାବରେ ଉତ୍କଟ ଗୋଟେ ପଚା ଗନ୍ଧର ଏଭଳି ଏଭଳି ସ୍ମେଲ ଆସେ ଯୋଉଟାକି ସାମଗ୍ରିକ ପରିବେଶକୁ ଅସ୍ଥିର କରିଦେଉଥାଏ। ଯେତେବେଳେ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଏଇ ଜିନିଷଟିକୁ ଆସିଛି, ଠାକୁର ତାକୁ ଫିଙ୍ଗି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଜଣାଯାଏ କି ଏଇ ଏଇ ଭାଇମାନେ କଣ କରନ୍ତି, ଗୋଟେ ମେହେନ୍ଦ୍ରକୁ ଡାକିକି ସେଇ କାର୍ଯ୍ୟଟିକୁ ସମାପନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଯେତେବେଳେ ଠାକୁର ଏଇ ଜିନିଷଟିକୁ ଜାଣନ୍ତି, ଠାକୁର ସେତେବେଳେ କଣ କରନ୍ତି ନା ଅନନ୍ତ ମହାରାଜକୁ ଡାକି ତାଙ୍କୁ କୁହନ୍ତି କି ଏଇ ଏଇଟାକୁ କାଢି ଦେବା ପାଇଁ, ଆଉ ଏଇ ତାଙ୍କୁ କୁହନ୍ତି ଏଇ ଯୋଉ ପଚା ହାଡ ଟିକକ ପଡିଛି ତାକୁ ଦାନ୍ତରେ କାମୁଡ଼ିକି ନଦୀ ପଠାର ଆର ପାଖରେ ତାକୁ ଫୋପାଡି ଦେଇ ଆସିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଏ ଅନନ୍ତ ମହାରାଜ ଯିଏ ଯୋଉ କହୁଥିଲି ଏକ ଭକ୍ତିରେ ବସିଷ୍ୟତେ, ଏ ଯୋଉ ଆଧ୍ୟାତ୍ମିକ ସଦାଚାର, ଅକାଟ୍ୟ ଇଷ୍ଟ ନିଷ୍ଠା, ଅକାଟ୍ୟ ଇଷ୍ଟ ନିଷ୍ଠା, ଉଦାମ ଆକୃତି, ଇଷ୍ଟ ପ୍ରେଷ୍ଟ ସେବା ସମ୍ବର୍ଦ୍ଧନା ମନୋଭାବ ଦେଖନ୍ତୁ ଏ ଅନନ୍ତନାଥଙ୍କ ଭିତରେ କିଭଳି ହେଇଥିଲା। ସେଦିନ ଅନନ୍ତନାଥ ଏକ ମୁହୂର୍ତ୍ତରେ କୌଣସି କାଳ ବିଳମ୍ବ ନ କରି ଏ ଯୋଉ ହାଡ ଟିକକ ପଡିଥିଲା, ଏ ଯୋଉ ପଚା ସ୍ମେଲ ଆସୁଥିଲା ଯୋଉଟା ଦାନ୍ତରେ କାମୁଡି କାମୁଡି ନଦୀର ନଦୀ ପଠାରୁ ବହୁତ ଦୂରରେ ଫିଙ୍ଗି ଆସିଛନ୍ତି, ଆଉ ଏଇ ଫିଙ୍ଗି ଆସିବା ଭିତରେ ଦେଇ ଏଇ ପରମ ତୃପ୍ତିକୁ ଅନୁଭବ କରୁଛନ୍ତି। କୌଣସି ଭାବେ ଏଇ ଯୋଉ ବିରକ୍ତିର ଭାବ ତାଙ୍କ ଭିତରେ ନାହିଁ, କୌଣସି ଭାବରେ ଅସ୍ୱସ୍ତିର ଭାବଟାକୁ ମଧ୍ୟ ସେ ଅନୁଭବ କରିପାରୁନଥିଲେ। କାହିଁକି ନା ଗୁରୁ ନିର୍ଦ୍ଦେଶ ପାଳନ କରିବା, ଯାହା ଭିତରେ ସ୍ରୋତ ହେଇ ଉଠେ, ଯାହାର ଏକାନ୍ତ ଇଚ୍ଛା ଥାଏ, ଏ ଗୁରୁଗତ ପ୍ରାଣ ହେଇ ଚାଲିବା, ଏଇ ଜିନିଷ ଭିତରେ ଗୁରୁ ନିର୍ଦ୍ଦେଶ ପାଳନ କରିବା ସମ୍ଭବ ହେଇଥାଏ। ଏଇଟି କଥା ହେଲା ଏଇ ଭକ୍ତି, ଏଇ ହେଲା ଏକ ଭକ୍ତିରେ ବଶିଷ୍ୟତାର କଥା। ଆପଣମାନେ ଜାଣନ୍ତି ଏଇ ଯୋଉ ଏଭଳି ଅବସ୍ଥା ହେଇଛି, ଦିନେ କଣ ହେଇଛି, ଅର୍ଦ୍ଧରାତ୍ରି ହେଇଛି, ଠାକୁର ଚାହିଁଛନ୍ତି ଏଭଳି ଏକ ଜିନିଷକୁ ଗ୍ରହଣ କରିବା ପାଇଁ, ଖାଇବା ପାଇଁ ଠାକୁର ଗୋଟେ ଜିନିଷ ଜିଜ୍ଞାସା କରୁଛନ୍ତି। ହଠାତ୍ ଅନନ୍ତ ଯେତେବେଳେ ଜାଣିଲେ ଠାକୁରଙ୍କର ଇଚ୍ଛାଟାକୁ ପୂର୍ଣ୍ଣ କରିବା ପାଇଁ ଠାକୁରଙ୍କ ଆଗରେ ଆସି ନିବେଦନ କରନ୍ତି କି ଠାକୁର ମୁଁ ଯାଇ ଆଇଦର ବାଜିତପୁର ଘାଟରୁ ହେଉ କିମ୍ବା ପାପନା ସହରରୁ ହେଉ କିମ୍ବା ନିଜ ହାତରେ ପ୍ରସ୍ତୁତ କରି ଯେତେ ଶୀଘ୍ର ହୁଏ ସେ ତାକୁ ଆଣି ଆପଣଙ୍କୁ ନିବେଦନ କରିବି। ଏଭଳି ଏକ ଅବସ୍ଥାରେ ବସିଛନ୍ତି, ଧ୍ୟାନରେ ବସିଛନ୍ତି, ହଠାତ୍ ଉଠି ଯାଇକି ସେ କହିଲେ ଦୁଧ ଆଣିକି ନିଜ ହାତରେ ସେଇ ଠାକୁରଙ୍କର ଏଇ କ୍ଷୀର ମିଠା ଦ୍ରବ୍ୟ ତିଆରି କରି ଠାକୁରଙ୍କ ଭୋଗ ପାଇଁ ଉପସ୍ଥିତ ହୁଅନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ ଏଇଟିକି ଏଇ ଅନନ୍ତନାଥଙ୍କ ଭଳି ସର୍ବଦା ଏଇ ଯୋଉ ଧ୍ୟାନନିଷ୍ଠ ସଂଯମୀ, ଯିଏକି ସର୍ବୋତ୍ତ ରୂପେ ଦୃଢ ବିଶ୍ୱାସୀ, ଏଭଳି ସମର୍ପିତ ଭକ୍ତ ପ୍ରାୟତଃ ବହୁତ କମ୍ ଦେଖାଯାଏ। ତେଣୁ ଯେତେବେଳେ ଅନନ୍ତ ମହାରାଜ ଅନେକ ଭାବରେ ଧ୍ୟାନମଗ୍ନ ହୁଅନ୍ତି, ସେଇ ଅବସ୍ଥାରେ ହିଁ ସେ ଅନୁଭବ କରନ୍ତି କି ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ।
ठाकुर अनुकूल चंद्र होती जगत रेत अवतार अच्छा सर्वोत्तम परिपूरक आपण मैंने जानते एभली एक अवस्था है श्री बड़दा ठाकुर शरीर स्वास्थ्य अवस्था अनेक खराब थाए ठाकुर को निरोबिन इंजेक्शन देवा होता है जिते ठाकुर को निरोबिन इंजेक्शन प्रेस्क्रिप्शन जो डॉक्टर करती श्री श्री पूज्यपाद बड़दा कौन करती प्रथम से इंजेक्शन टाकू निज शरीर नहीं तार कौन कष्ट हुए सेटा को निजे फिल करने चाहती परवर्त मुहूर्त यही जिनस ठाकुर को दि जाए ये जिनसा देखो ये जो भक्ति भाव टाइम दरकार तेणु तो श्री श्री बड़दा कहते मु प्रभुभक्त कुकुर टी हवा को चाहे मु ठाकुर एकांत कुकुर हवा चाहे तेणु सर्व सर्वस्वार्थ रक्षा करने सर्व अवस्था चेष्टा करने जोटा कि श्री श्री बड़दा भितर आम मैंने अनुभव करू तेणु ये भक्ति आ भगवान ये भगवान मान हेले भजवान अर्थात जितेबले सेवा अनुराग अनुशीलन भितर दे यही दान प्राप्ति उपभोग भितर दे जितेबले स्वत ही उठती से ही भगवान कहते तेणु भगवान आम मैंने भाविचे आकाश रे मिलती भगवान को आम मैंने आज तात्विकता रखीचे ताकितु नुह ठाकुर बुझाऊ भगवान आकाश रे मिलती भगवान तात्विकतार मिलती सार्थक संगतिशील तत्व सम्माहृत विन्यास विदीप्तर जे मूर्त विग्रह जीवंत विग्रह से ही हेले भगवान ठाकुर कहते तेणु तो कह जाए पुरुषोत्तम आसेन जखन इष्ट आचार्य तीन गुरु तीन सवार जीवन दाड़ा तीन सवार जीवन मेरु तेणु पुरुषोत्तम सवार गुरु सवार धाता पूर्ज्यमान तृतीचर्य सभींकर से भजन मूर्त भगवान ये भजन ये सेवा अनुराग भितर दे से जीवंत हो उठती तेणु कह जाए असीम जखन ससीम है धरातल स्थान वृत्ति भेदी टाण ये वृत्ति भेदी टाण हेले देखिबु भगवान तेणु ये वृत्ति भेदी टाण जिते बड़े हुए ये सप्रवृत्ति न्यस्त जार इष्ट स्वार्थ नहीं ये जिते बड़े मनीषर अवस्था हुए से अनुभव करे उपभोग करे जीवन में ये दया जो पर्यंत मो भर से भावते जाग्रत हुए ना अनुभव करवाभोग करवा मनीषर मोटे भी संभव हुए ना तेणु ये भगवान मान हेले भजवान जे नित्य भजन परायण ये भजन मान हेला से सेवा अनुशीलन अनुचर्यार भितर दे अनुभव करने हुए उपभोग करने हुए ना आद संभवपर हुए ना से दिन जानते विवेकानंद श्री श्री रामकृष्ण परमहंस को पचारुंट भगवान को देखा हुए किपर से दिन विवेकानंद जिते पचारुंट रामकृष्ण को सेतबाड़े रामकृष्ण देव कहते तू मो पाखे अच्छु भगवान को कौन देखिपार नु ठाकुर से दिन बुझाऊ श्री श्री ठाकुर रामकृष्ण ठाकुर स्वयं भगवान यू जिते बड़े मनीष भल पाए जो भाव में भावित हुए अर्थात मोर भक्ति जिते बड़े अच्युत उदाम आकृति नहीं कि चले से भाव भितर दे अनुभव कै तेणु अवतार पुरुष को जो मैंने अच्युत निष्ठा सहकार भल पाती अनुसरण कंटाए कंटाए करती सर्वसमय भूतमहेश्वर रूपटी को अवस्था आम मैंने उपभोग करू अनुभव करू तेणु कहार तात्पर्य है भगवान दर्शन रास्तव कौशल है विधि अनुसार पथरे चलवा जिते बड़े मुझे विधि अनुसार पथरे चले से भगवत्ता टाक अनुभव कै ये जो षड ऐश्वर्य ये भग अर्थ से षड ऐश्वर्य जश श्री ज्ञान वैराग्य वीर्य ऐश्वर्य यही जहाँ भितर सहज सरल ही कह जाए भगवान तेनाली आम मैंने जीवन में नरब्रह्म को ये जीवन टा सुंदर होतीटा मुझ मनज्ञ चल भितर दे आपणार कर निजर करेणु ये जो ठाकुर जो कहते जे आम जहा भाव आम ताए यो प्राणेर कोने एक शुद्ध अमल धवल विश्वास आम भक्तर का शालग्राम ज्ञानी का ब्रह्म है आम नास्तिकर का किचु नहीं ज्ञानी का ब्रह्म ही आम जे जा डाके तारे आम तेमनी हई तथा जाए अर्थात जो भाव जो भाव भल पाए एक अनिष्ट भल पाइबार भितर दे से भगवत्ताटा आम भितर उद्भिन्न हो उठे आय परम पुरुषोत्तम जे मनीषर एकांत से जो आत्मिक सम्यगर जे पूर्ण परिप्रकाश परम ब्रह्म नर नारायण तक सहित युक्त हवा भितर दे ये भगवत्ता टाक मनीष अनुभव कर डिवोशन इनवोक्स पावर जो कहते भक्ति तोर शक्ति आड़े तेणु भक्ति जिते बड़े मनीष भक्ति हरा ही उठे अर्थात इष्टनिष्ट हरा ही उठे जीवन रम्यकटा मनीष हर तेणु ठाकुर जो बाणीटी कहे भक्ति बतल मनीष जीए निष्ठा हरा बेकहीन पगल कथार नाना छंदे कटे ही तार चिरदिन जिते बड़े मनीष भक्ति बातुल जाए तार जीवन टी गोटे पगल रलाप भाई उठे से ये जो विस्तार जो ठाकुर बुझे विस्तार अस्तित्व हरा कि लिभि जाऊ ना
ଏଇ ତାଙ୍କ ସହିତ ଯୁକ୍ତ ହେବାର ଭିତର ଦେଇ ଏଇ ଏକନିଷ୍ଠ ଭକ୍ତିର ଭିତର ଦେଇ ଏଇ ମୋର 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 ଯୋଉ ମୁଁ କାର ଟିକକ ଅଛି ସେଇ ଟିକକ ଆମ ଭିତରେ ବିଲୁପ୍ତି ପ୍ରାପ୍ତ ହୁଏ। ଲିଭିଜାର ଅର୍ଥ ଏଇଆ କି ମଣିଷ ଚିନି ଖାଇଲେ ତାର ମିଠାତ୍ୱଟିକୁ ଅନୁଭବ କରେ, ଏଭଳି ନା ଅବସ୍ଥା ନ ଆସିବା ଦରକାର ଚିନି ମତେ ଖାଇଯାଉ ଅର୍ଥାତ୍ ତାର ମିଠାସ୍ପଣଟାକୁ ମୁଁ ଅନୁଭବ ନ କରିପାରେ, ଅର୍ଥାତ୍ ଏଭଳି ଚିନିର ମିଠାତ୍ୱକୁ ନ ହଜାଇବା ଅର୍ଥାତ୍ ମୁଁ ତାଙ୍କର ଚିର ଉପଭୋଗ୍ୟ ହେଇ ଉଠେ। ଏଇ ଭାବ ଯେତେବେଳେ ଆସେ ଜୀବନ ସୁନ୍ଦର ହୁଏ, ଅନନ୍ତ ବର୍ଦ୍ଧନ ପଥରେ ମୁଁ ଚାଲିପାରେ। ଆପଣ ମାନେ ଜାଣନ୍ତି ଏଇ ଯୋଉ ଭକ୍ତିର କଥା କୁହାଯାଏ, ମେରି ମ୍ୟାଗଡାଲିନଙ୍କର ଚରିତ୍ରକୁ ଆମେ ମାନେ ଦେଖିଲେ ଅନେକଟା ବୁଝିପାରୁ। ସେଦିନ ଯେତେବେଳେ ପ୍ରଭୁ ଯୀଶୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁ ଯୀଶୁ ଆସିଛନ୍ତି, ମେରି ମ୍ୟାଗଡାଲିନ ତାଙ୍କ ପଦଯୁଗଳକୁ ଧୌତ କରିଛି। ଏ ପଦଯୁଗଳକୁ ଧୌତ କରିବା ପରେ ତାର କେଶ ବିନ୍ୟାସ ଭିତର ଦେଇ ଏଇ ପ୍ରକ୍ଷାଳନ ଯେତେବେଳେ କରିଛି ସେଇ ପଦଯୁଗଳକୁ କେଶ ବିନ୍ୟାସରେ ଭିତର ଦେଇ ପ୍ରଭୁ ଯୀଶୁଙ୍କର ପାଦ ଦିଟାକୁ ଧୋଇ ଆଣୁଛି, ଆଉ ଧୋଇ ଆଣିବା ପରେ ଏଇ ସୁଗନ୍ଧ ଅତର ତୈଳ ଦେଇ ପ୍ରଭୁ ଯୀଶୁଙ୍କର ପଦ ଦିଟାକୁ ମାଲିସ କରୁଛି। ଅନେକ ଭକ୍ତ ଦେଖୁଛନ୍ତି ଭକ୍ତ ମନରେ ଅସମାରି ପ୍ରଶ୍ନର ବାଚି, ଭକ୍ତ ଭାବୁଛନ୍ତି କି ପ୍ରଭୁ ଯୀଶୁଙ୍କର ପଦ ଯୁଗଳରେ ଏ ଯୋଉ ସୁଗନ୍ଧ ଦାମି ଅତର ତୈଳ ଗୁଡା ପକା ହେଲା ତାକୁ ଯଦି କୌଣସି ଦୁଃଖୀ ରଙ୍କିକୁ ଦିଆଯାଇଥାନ୍ତା ଅନେକ ଭାବରେ ଉପକୃତ ହେଇଥାନ୍ତେ। କିନ୍ତୁ ସେଦିନ ପ୍ରଭୁ ଯୀଶୁ ବୁଝେଇଥିଲେ ଏଇ ଯୋଉ ଅଭାବର ଭାବଟା ମଣିଷର ଜୀବନ ସାରା ରୁହେ, କିନ୍ତୁ ଶ୍ରେଷ୍ଠ ଅନୁରାଗୀ ସେବାର ଭାବଟା ମଣିଷର ଜୀବନରେ ସବୁବେଳେ ଆସେ ନା। ତେଣୁ ଦେଖନ୍ତୁ ଏଇ ମେରି ମ୍ୟାଗଡାଲିନଙ୍କର ଜୀବନ ପ୍ରଭୁଙ୍କୁ ନେଇ କିଭଳି ସେଇ ଭକ୍ତିର ଭିତର ଦେଇ କିଭଳି ଏଭଳି ଏକ ଅନନ୍ୟ ବ୍ୟକ୍ତିତ୍ୱ ଲାଭ କରିଥିଲା। ଆମେ ମାନେ ଜାଣୁ ଆମ୍ରାପଲ୍ଲୀର କଥା, ଯିଏ ତଥାକୃତ ଗୋଟେ ବେଶ୍ୟା ଥିଲା, ପ୍ରଭୁ ବୁଦ୍ଧଙ୍କୁ ଭଲ ପାଇବାର ଭିତର ଦେଇ ତାର ଦେଖନ୍ତୁ ଆତ୍ମିକ ସ୍ତର କିଭଳି ଉନ୍ନତ ହେଇଥିଲା। ଆମେ ସୁଦାମାର କଥା ଜାଣୁ, ଆମେ ଦାସିଆ ବାଉରୀର କଥା ଜାଣୁ, ଏଇ ଶବରୀ ଭକ୍ତିର କଥା ଜାଣୁ, ଆମେ ସେ ବିଲମଙ୍ଗଳାର କଥା ମଧ୍ୟ ଜାଣୁ, ଯୋଉ ବିଲମଙ୍ଗଳା ଯିଏ ବାରବନିତା ଚିନ୍ତାମଣି ପ୍ରେମରେ ଯିଏ ଥିଲା, ଯାହାକୁ ସମାଜ ମଧ୍ୟ ଧିକ୍କାର କରେ, ସମାଜ ମଧ୍ୟ ଘୃଣା କରେ, ଦେଖନ୍ତୁ ସେ ପ୍ରଭୁଙ୍କୁ ଭଲ ପାଇବାର ଭିତର ଦେଇ ଏଇ ଏକନିଷ୍ଠ ଉଦ୍ୟମ ଆକୃତି ଭିତର ଦେଇ ଦେଖନ୍ତୁ ସେଇ ବିଲମଙ୍ଗଳା ଯାହାକୁ ସମାଜ ଘୃଣା କରୁଥିଲା ସେଇ ବିଲମଙ୍ଗଳା ସର୍ବଜନପ୍ରିୟ ଭକ୍ତ ଶ୍ରେଷ୍ଠ ହେଇ ଉଠିଥିଲା। ଏଇ ହେଲା ଭକ୍ତିର କଥା। ତେଣୁ ଆସନ୍ତୁ, ସମୟ ତ ଅନେକଟା ଅତିକ୍ରାନ୍ତ ହେଲାଣି, ଏଇ ଯୋଉ ଠାକୁରଙ୍କର କଥା ହେଲା ହରି କଥା ଅନନ୍ତ ହରି ଅନନ୍ତ ଆମେ ଯାହାକୁ, ତେଣୁ ଏଇ ଯୋଉ ଭକ୍ତି ଭିତର ଦେଇ ତାଙ୍କୁ ବୁଝିବାକୁ ହୁଏ। ତେଣୁ ଭଗବାନକେ ଖୁସ୍ତେ ଗଲେ ପାବିନା ମୂର୍ତ୍ତ କୋନ ଖାନେ, ଭକ୍ତ ଜନେ ମୂର୍ତ୍ତ ତିନି ଧୃତିଚର୍ଯ୍ୟ ଭଜନ ସେବେ, ଯୋଉ କୁହାଯାଏ ନାହାନ୍ତି ସ୍ତମି ବୈ କୁଣ୍ଠେ ଯୋଗିନା ହୃଦୟ ନାଚ, ମଦ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠମି ନାରଦ, ଅର୍ଥାତ୍ ଯୋଉଠି ମୁଁ ତାଙ୍କର ଗୁଣଗାନ କରେ ସେହିଠି ହିଁ ତାଙ୍କର ଏଇ ସ୍ଥୂଳ ରୂପ ସୂକ୍ଷ୍ମ ରୂପଟାକୁ ମୁଁ ଅନୁଭବ କରେ ମୋର ଭକ୍ତି ଭିତର ଦେଇ। ତେଣୁ ଭଜନ ପ୍ରଭୁ ଯୁକ୍ତ ଯେ ଜନ ସେବା ଚର୍ଯ୍ୟ ଅନୁରାଗେ ମୂର୍ତ୍ତ ପ୍ରତୀକ ତାର ହୃଦୟ ଭଗବାନ ତ ନିତ୍ୟ ଯୋଗେ, ତେଣୁ ଏ ମୂର୍ତ୍ତ ପ୍ରତୀକ ସେତେବେଳେ ହିଁ ଉଠନ୍ତି ଭଗବାନଙ୍କ ସହିତ ମୁଁ ଯେତେବେଳେ ନିତ୍ୟ ଯୋଗ ହୁଏ ଏ ଭଜନ ପ୍ରଭାବ ଭିତର ଦେଇ ଜୀବନଟା ସୁନ୍ଦର ହୁଏ। ତେଣୁ ଭଗବାନ ଅନନ୍ତ ଠାକୁର ଭାବପାଣ୍ଡରେ କହୁଛନ୍ତି ଭଗବାନଟା ଚିନ୍ତାମଣି, ଚିନ୍ତା କର୍ତେ କର୍ତେ ଏଇ ମଣି ଲାଭ ହୁଏ। ତେଣୁ ଆସନ୍ତୁ ତାଙ୍କୁ ଜୀବନର ସବୁ କିଛି ଦେଇ ଏଇ ନିଷ୍ଠା ଅନୁରାଗ ଅନୁଶୀଳନ ଭିତରେ ଦେଇ ଜୀବନଟା ପ୍ରତି ପ୍ରତ୍ୟେକଙ୍କ ଉପଭୋଗ୍ୟ ହେଇ ଉଠୁ, ଏଇ ଉପଭୋଗ୍ୟ ହେବା ଭିତରେ ଦେଇ ପ୍ରତି ପ୍ରତ୍ୟେକ ସେଇ ଶାନ୍ତି ନିରବଚ୍ଛିନ୍ନ ବୋଧ ଭିତରେ ଦେଇ ଜୀବନଟା ପ୍ରତି ପ୍ରତ୍ୟେକଙ୍କ ସେଇ ଅମୃତରେ ଅବଗାହନ କରୁ। ଏଇଟିକ ପ୍ରାର୍ଥନା କରି ମୁଁ ବାଣୀକୁ ବିରାମ ଦଉଛି। ଜୟ ଗୁରୁଦେତା ବନ୍ଦେ ପୁରୁଷୋତ୍ତମ।